ଆଜି ମୁଁ 2017ରେ ରିଲିଜ୍ ହୋଇଥିବା ଗୋଟେ ହରର ଥ୍ରିଲର ମୁଭି ଇଟ୍ ଚାପ୍ଟର ୱାନ୍କୁ ଏକ୍ସପ୍ଲେନ୍ କରିବି। ଏହି ମୁଭିଟି ଗୋଟେ ଜବରଦସ୍ତ ହରର ମୁଭି ହୋଇଥିବା ସହ ସବୁଠୁ ଅଧିକା ବକ୍ସ ଅଫିସ୍ କଲେକ୍ସନ୍ କରିଥିବା ହରର ମୁଭି ଅଟେ। ମୁଭିକୁ IMDb ରେ 7.3 ଆଉଟ୍ ଅଫ୍ 10 ରେଟିଂ ମିଳିଛି, ଆଉ ରୁଟିନ୍ ଟମାଟୋଜ୍ରେ 86% ଫ୍ରେଶ୍। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଅକ୍ଟୋବର 1988 ବିଲ୍ ତାର ସାନ ଭାଇ ଜର୍ଜି ପାଇଁ ଗୋଟେ କାଗଜ ଡଙ୍ଗା ବନାଏ। ସେମାନେ ଗୋଟେ ଡେରି ନାମକ ଛୋଟ ସହରରେ ରହୁଥାନ୍ତି। ବାହାରେ ବର୍ଷା ହେଉଥିବାରୁ ଜର୍ଜି ସେଇ ଡଙ୍ଗାକୁ ଭସେଇବାକୁ ନେଇ ବାହାରକୁ ଚାଲିଯାଏ। ରାସ୍ତାରେ ସେଇ ଡଙ୍ଗା ଭାସିଯାଇ ଷ୍ଟର୍ମ ଡ୍ରେନ୍ ସିଓର ଭିତରେ ପଶିଯାଏ। ଜର୍ଜି ସେଇ ଡଙ୍ଗାକୁ ବାହାରକୁ ଆଣିବାକୁ ଚେଷ୍ଟା କଲାବେଳେ ଡ୍ରେନ୍ ଭିତରେ ଗୋଟେ କ୍ଲାଉନ୍କୁ ଦେଖେ, ଯିଏ ନିଜକୁ ପେନୱାଇଜ୍ ଦ ଡ୍ୟାନ୍ସିଂ କ୍ଲାଉନ୍ କହି ଇଣ୍ଟ୍ରୋଡ୍ୟୁସ୍ କରେ। ପେନୱାଇଜ୍ ଡଙ୍ଗାକୁ ଫେରାଇବାର ପ୍ରଲୋଭନ ଦେଖାଇ ଜର୍ଜିକୁ ପାଖକୁ ଡାକେ। ଜର୍ଜି ଯେତେବେଳେ ଡଙ୍ଗା ଆଣିବା ପାଇଁ ପାଖକୁ ହାତ ବଢ଼ାଏ, ଜର୍ଜି ହାତକୁ ସେ କାମୁଡ଼ି ଛିଡ଼ାଇ ଦିଏ ଆଉ ତାକୁ ସିଓର ଭିତରକୁ ଟାଣି ନିଏ। ନେକ୍ସଟ ସମୟରେ ବିଲ୍ ଆଉ ତାର ସାଙ୍ଗ ରିଚି, ଏଡି ଆଉ ଷ୍ଟାନ୍କୁ ଦେଖିଲେ, ଯାହାଙ୍କୁ କିଛି ଦୁଷ୍ଟ ପିଲା ହେନରି ଆଉ ତାର ସାଙ୍ଗ ବେଲ୍ଚ, ପାଟ୍ରିକ୍ ଆଉ ଭିକ୍ଟର ବୁଲି କରୁଥାନ୍ତି। ଜର୍ଜି ଗାୟବ ହେବାର ଚିନ୍ତା ବିଲ୍କୁ ଏବେ ବି ହନ୍ତସନ୍ତ କରୁଥାଏ। ତାକୁ ଲାଗୁଥାଏ ଯେ ଜର୍ଜିର ବଡି ଭାସିଯାଇ ଦଳଦଳ ଥିବା ଅଦରକାରୀ ଜାଗା ବାରାଣସୀରେ ପଡ଼ିଥିବ। ବିଲ୍କୁ ଏହା ମଧ୍ୟ ଲାଗୁଥାଏ କି ଜର୍ଜି ଏବେ ବି ବଞ୍ଚିଛି ଆଉ ସେ ଡ୍ରେନ୍ ଭିତରେ ଅଛି। ତାକୁ ଖୋଜିବା ପାଇଁ ତା ସାଙ୍ଗକୁ ସେମାନେ ନିଯୁକ୍ତ କରେ। ବିଲ୍ର ନୂଆ କ୍ଲାସ୍ ମାନେ ବେନ୍କୁ ଜଣାପଡ଼େ କି ପିଲାମାନେ ଗାୟବ ହେବା ବା ମରିଯିବା ଭଳି ଦୁଃଖଦ ଘଟଣା ଶହ ଶହ ବର୍ଷ ହେଲା ହେଇ ଆସୁଛି। ହେନରି ଆଉ ତାର ସାଙ୍ଗମାନେ ବେନ୍କୁ ଆଟାକ୍ କରନ୍ତି। ବେନ୍ ସେଠୁ ଖସିଯାଇ ବିଲ୍ ଆଉ ତା ସାଙ୍ଗମାନଙ୍କ ସହ ଦେଖା ହୁଏ। ସେମାନେ ବେଟି ନାମକ ଗୋଟେ ମିସିଂ ଝିଅର ଜୋତେ ସେ ଡ୍ରେନ୍ରୁ ପାଇଥାନ୍ତି। ପରେ ସେମାନେ ସେଠୁ ଚାଲିଯାଆନ୍ତି। ବେନ୍କୁ ଖୋଜିବାକୁ ଯାଏ ପ୍ୟାଟ୍ରିକ୍ ସେହି ଡ୍ରେନ୍ ଭିତରେ ପଶେ ଆଉ ତାକୁ ପେନୱାଇଜ୍ ଆଟାକ୍ କରି ମାରିଦିଏ। ଏବେ ତାଙ୍କ ଗ୍ରୁପ୍କୁ ଗୋଟେ ଝିଅ ବେଭଲି ଜଏନ୍ କରେ, ଯାହାକୁ ନେଇ ବହୁତ ଖରାପ ଗୁଜବ ଚାଲୁଥିଲା। ବେନ୍ ଆଉ ବିଲ୍ଙ୍କ ମନରେ ବେଭଲି ପାଇଁ କିଛି ଫିଲିଙ୍ଗସ୍ ଥାଏ। ପରେ ମାଇକ୍କୁ ସେମାନେ ହେନରିଠୁ ବଞ୍ଚାନ୍ତି ଆଉ ତାଙ୍କ ଗ୍ରୁପ୍ରେ ଜଏନ୍ କରାନ୍ତି। ପେନୱାଇଜ୍ ସମସ୍ତଙ୍କୁ ଭୟାନକ ଦୃଶ୍ୟ ଦେଖାଇ ଡରାଇବାରେ ଲାଗିଥାଏ, ଯେମିତିକି ବେନ୍କୁ ମୁଣ୍ଡବିହୀନ ଅନ୍ଡେଡ୍ ବଏ, ବେଭଲିକୁ ସିଙ୍କ ଯେଉଁଥିରୁ ରକ୍ତ ବାହାରୁଥିଲା ଆଉ ତାକୁ କେବଳ ପିଲାମାନେ ଦେଖିପାରୁଥିଲେ, ଏଡିକୁ ରୋଗିଣା ଡିଫର୍ମଡ୍ ଲୋକ, ଷ୍ଟାନ୍କୁ ତାର ବାପାଙ୍କ ଅଫିସରେ ଲାଗିଥିବା ପେଣ୍ଡିଙ୍ଗ ଜୀବନ୍ତ ହେବା, ମାଇକ୍କୁ ତାର ପରିବାର ଜଳି ମରିଯିବା, ଆଉ ବିଲ୍କୁ ଜର୍ଜିକୁ ଦେଖାଏ ଯିଏକି ତାକୁ ସିଓର ଭିତରକୁ ଡାକୁଥାଏ। ସେମାନେ ଏବେ ତାଙ୍କ ଗ୍ରୁପ୍ର ନାଁ ଦ ଲୁଜର୍ସ କ୍ଲବ୍ ବୋଲି ରଖନ୍ତି। ସମସ୍ତେ ଏବେ ରିଅଲାଇଜ୍ କରନ୍ତି କି ତାଙ୍କୁ ଗୋଟିଏ ଏଣ୍ଟିଟି ହଇରାଣ କରୁଛି, ଯାହାକୁ ସେମାନେ ଇଟ୍ ବୋଲି ଡାକନ୍ତି। ପରେ ସମସ୍ତେ ଜାଣିବାକୁ ପାଆନ୍ତି କି ଏହି ଏଣ୍ଟିଟି ସମସ୍ତଙ୍କୁ ତାଙ୍କର ୱର୍ଷ୍ଟ ଫିୟର୍କୁ ଦେଖାଉଛି। ବେନ୍ ରିସର୍ଚ୍ଚରୁ ଜଣାପଡ଼େ କି ଏହି ଏଣ୍ଟିଟି 27 ବର୍ଷରେ ଉଠେ ଆଉ ଡେରିର କିଛି ଲୋକଙ୍କୁ ଖାଇ ପୁଣି ଗାୟବ ହୋଇଯାଏ। ଆଉ ଏହା ମଧ୍ୟ ଜାଣିବାକୁ ପାଆନ୍ତି କି ପେନୱାଇଜ୍ ଡ୍ରେନ୍ ସାହାଯ୍ୟରେ ବିଭିନ୍ନ ଜାଗାକୁ ଟ୍ରାଭେଲ୍ କରେ। ତାପରେ ସେମାନେ ଜାଣିବାକୁ ପାଆନ୍ତି କି ସବୁ ଡ୍ରେନ୍ ଗୋଟିଏ ଜାଗାରେ କନେକ୍ଟ ହୋଇଛନ୍ତି, ଯେଉଁଠି ଗୋଟିଏ ପୁରୁଣା ଆଉ ଜର୍ଜରିତ ଘର ଅଛି ଆଉ ସେଠି କେହି ବି ରୁହନ୍ତି ନାହିଁ। ପେନୱାଇଜ୍ର ଆଟାକ୍ ପରେ ସେମାନେ ତାକୁ ସାମ୍ନା କରିବା ପାଇଁ ସେହି ଘରକୁ ଯାଆନ୍ତି। ପେନୱାଇଜ୍ ସ୍ଥାନକୁ ମାରିବାକୁ ଗଲାବେଳେ ସମସ୍ତେ ସେଠି ଏକାଠି ହୁଅନ୍ତି। ଆଉ ଯେତେବେଳେ ସେ ବିଲ୍କୁ ମାରିବାକୁ ଆସେ ସେତେବେଳେ ବେଭର୍ଲି ଗୋଟେ ରଡ୍ ନେଇ ତା ମୁଣ୍ଡକୁ ଭୁସି ଦିଏ, ଯାହାଫଳରେ ପେନୱାଇଜ୍ ବାଧ୍ୟ ହୋଇ ସେଠୁ ଚାଲିଯାଏ। ବିଲ୍ ତାକୁ ଗୋଟେ କୂଅ ଭିତରୁ ପଶୁଥିବାର ଦେଖେ। ଏବେ ସବୁ ପିଲା ସେ ଘରୁ ଶୀଘ୍ର ବାହାରକୁ ଚାଲିଯାଆନ୍ତି। ଏହି ଭିତରେ ସ୍ଥାନର ହାତ ଭାଙ୍ଗି ଯାଇଥାଏ। ତାପରେ ବିଲ୍ ଆଉ ବେଭର୍ଲିକୁ ଛାଡ଼ି ସବୁ ପିଲା ନିଜ ନିଜ ଘରକୁ ଚାଲିଯାଆନ୍ତି। ତାଙ୍କୁ ଲାଗୁଥିଲା କି ପେନୱାଇଜ୍ କେବଳ ବିଲ୍ ପଛରେ ପଡ଼ିଛି। କିଛି ସପ୍ତାହ ପରେ ପେନୱାଇଜ୍ ବେଭର୍ଲିକୁ ଉଠାଇ ନେଇଯାଏ। ଏବେ ଲୁଜର୍ସ କ୍ଲବ୍ର ବାକି ପିଲା ଏକାଠି ହୁଅନ୍ତି ଆଉ ବେଭର୍ଲିକୁ ବଞ୍ଚାଇବା ପାଇଁ ସେ ଘରକୁ ଯାଆନ୍ତି। ପେନୱାଇଜ୍ ଜାଣିଥିଲା ଯେ ବାକି ପିଲା ତା ସହ ଫାଇଟ୍ କରିବା ପାଇଁ ତା ପାଖକୁ ନିଶ୍ଚିତ ଆସିବେ, ତେଣୁ ସେ ଏକ୍ସଟ୍ରା ପ୍ରୋଟେକ୍ସନ୍ ପାଇଁ ହେନରିକୁ ନିଜ କଣ୍ଟ୍ରୋଲ୍କୁ ଆଣେ ହେରି ଆଉ ତାଦ୍ୱାରା ତାର ବାପାକୁ ହତ୍ୟା କରାଇଦିଏ। ସେହି ଘରେ ଥିଲାବେଳେ ହେନରି ଲୁଜର୍ସ କ୍ଲବ୍ର ପିଲାମାନଙ୍କୁ ଆଟାକ୍ କରେ। ମାଇକ୍ର ତା ସହ ଫାଇଟ୍ ହୁଏ, ତାପରେ ସେ ହେନରିକୁ ଧକ୍କା ଦିଏ, ଯାହାଫଳରେ ସେ କୂଅ ଭିତରୁ ପଡ଼ିଯାଏ ବା ମରିଯାଏ। ଏବେ ସେମାନେ ସେହି କୂଅ ଭିତରୁ ଗୋଲାନ୍ତି ଆଉ ଗ୍ରାଉଣ୍ଡ ଲେୟାର୍ରେ ପହଞ୍ଚନ୍ତି। ସେଠି ସେମାନେ ଚାରିପାଖରେ ସର୍କସ୍ର ୱେଷ୍ଟ, ତା ଛଡ଼ା ପୁରୁଣା ଭିକ୍ଟିମାନଙ୍କର ଡେଡ୍ ବଡି ଏୟାର୍ରେ ଉଡ଼ୁଥିବାର ଦେଖିଲେ। ଏହି ଭିତରେ ବେଭର୍ଲି ପେନୱାଇଜ୍ ପାର୍ଟି ଭିତରେ ସେହି ବ୍ରାଇଟ୍ ଲାଇଟ୍କୁ ଦେଖେ ଆଉ କାଟାଟୋନିକ ଷ୍ଟେଟ୍କୁ ଯାଇ ଏୟାର୍ରେ ଲେବିଟେଟ୍ କରୁଥାଏ। ସବୁ ପିଲା ଏବେ ବେଭର୍ଲିକୁ ତଳକୁ ଟାଣି ଆଣନ୍ତି ଆଉ ବେନ୍ ବେଭର୍ଲିକୁ କିସ୍ କରି ତାକୁ ହୋସ୍କୁ ଆଣେ। ବିଲ୍ ଏବେ ସେଠି ଜର୍ଜିକୁ ଦେଖେ, ହେଲେ ବିଲ୍ ବୁଝିଯାଏ ଯେ ଇଏ ଜର୍ଜି ନୁହଁ ପେନୱାଇଜ୍, ତେଣୁ ତାକୁ ସେ ସୁଟ୍ କରିଦିଏ।
ତାପରେ ପେନିୱାଇଜ୍ ଆଉ ପିଲାଙ୍କ ଭିତରେ ଫାଇଟ୍ ହୁଏ। ଏହି ଫାଇଟ୍ ଭିତରେ ପେନିୱାଇଜ୍ ବିଲ୍କୁ ହଷ୍ଟେଜ୍ କରିନିଏ, ଆଉ କୁହେ ଯେତେ ତାଙ୍କୁ ଡର ଲାଗିବ ତା'ର ପାୱାର ବଢ଼ିବ। ତା ଛଡ଼ା ସେ ପିଲାମାନଙ୍କୁ ପ୍ରଲୋଭନ ଦେଖାଏ କି ସେ କେବଳ ବିଲ୍କୁ ନେଇ ଖାଇବ ଆଉ ଅନ୍ୟମାନଙ୍କୁ ଯିବାକୁ ଦେବ, ସେମାନେ ବୁଢ଼ା ହୋଇ ମରିଲା ପର୍ଯ୍ୟନ୍ତ ବଞ୍ଚିବେ। କିନ୍ତୁ କେହି ବି ରାଜି ହୁଅନ୍ତି ନାହିଁ, ସବୁ ପିଲା ମିଶିକି ଆଟାକ୍ କରନ୍ତି। ସେ ରୂପ ବଦଳାଇ ସମସ୍ତଙ୍କୁ ଡରିବାକୁ ଚେଷ୍ଟା କରେ, କିନ୍ତୁ ସବୁ ପିଲା ନିଜ ଡରକୁ ସାମ୍ନା କରନ୍ତି ଆଉ ତାକୁ ବାରମ୍ବାର ଆଟାକ୍ କରନ୍ତି। ଶେଷରେ ପେନିୱାଇଜ୍କୁ ସେ ହରାଇ ଦିଅନ୍ତି। ପେନିୱାଇଜ୍ ଏବେ ନିଜେ ଡରିଯାଏ ଆଉ କୂଅ ଭିତରକୁ ଚାଲିଯାଏ, କାରଣ ତାକୁ ଆଉ କୌଣସି ପିଲା ଡରୁନଥିଲେ। ଏବେ ସମସ୍ତେ ବାହାରକୁ ଚାଲି ଆସନ୍ତି ଆଉ ବ୍ଲଡ୍ ୱଥୁ ନିଅନ୍ତି କି ଯଦି ପେନିୱାଇଜ୍ ପୁଣି ଫେରିଆସେ ତାହେଲେ ସମସ୍ତେ ପୁଣିଥରେ ଡେରିକୁ ଫେରିବେ ଆଉ ତା'ର ସାମ୍ନା କରିବେ। ତାପରେ ବିଲ୍ ତା'ର ଫିଲିଙ୍ଗ ବେଭର୍ଲିକୁ ଜଣାଏ ଆଉ ଦୁହେଁ କିସ୍ କରନ୍ତି। ଆଉ ନେକ୍ସଟ ଦିନ ବେଭର୍ଲି ତା'ର ଅଣ୍ଟ ପାଖକୁ ରହିବାକୁ ଚାଲିଯାଏ ଆଉ ଏଠି ମୁଭିଟି ସରିଯାଏ। ଏହି ଥିଲା ମୁଭିର ପୁରା କାହାଣୀ। ଏହି ମୁଭିର ନାଁ ଏଇଠି ହେବାର କାରଣ ହେଉଛି ଲୁଦର୍ସ କ୍ଲବ୍ର ପିଲାମାନେ ପେନିୱାଇଜ୍ର ନାଁ ଜାଣିନଥିଲେ, ତେଣୁ ତାକୁ ସେମାନେ ଇଟ୍ ବୋଲି ଡାକୁଥିଲେ। ପେନିୱାଇଜ୍ର ପ୍ରକୃତ ରୂପ ହେଉଛି ସେହି ଗ୍ଲୋଇଂ ଲାଇଟ୍, ଯାହାକୁ ଦେଖିଲା ପରେ ଜଣେ ଟାଟାରୁ ନେଇ ଷ୍ଟେଟ୍କୁ ଯାଏ ଆଉ ଏୟାର ଲେଭିଟେଡ଼୍ ହୁଏ। ତା ଛଡ଼ା ପେନିୱାଇଜ୍କୁ ଜଣେ ଯେତେ ଡରେ ତା'ର ପାୱାର ସେତେ ବଢ଼େ। ପେନିୱାଇଜ୍ କ୍ଲାଉନ୍ ରୂପରେ ରହିବାର କାରଣ ହେଉଛି ଲୋକମାନେ କ୍ଲାଉନ୍ ପାଖକୁ ବେଶୀ ଆଟ୍ରାକ୍ଟ ହୁଅନ୍ତି। ଏହି ମୁଭିର ସେକେଣ୍ଡ ପାର୍ଟ ବା ଇଟ୍ ଚାପ୍ଟର 2କୁ ମୁଁ ବହୁତ ଶୀଘ୍ର ଆଣିବି। ଦ୍ୟାଟ୍ସ ଇଟ୍ ଫର୍ ଦିସ୍ ଭିଡ଼ିଓ ଗାଇଜ୍, ଥ୍ୟାଙ୍କ୍ସ ଫର୍ ୱାଚିଂ।